ସବୁଠୁ ସୁନ୍ଦର ମଧୁଠୁ ସୁନ୍ଦର ଆଉ ଗୋଟିଏ ଅକ୍ଷରେ ତାର ନାଁ, ସେ ହେଉଛି ମା'। ସେ ସ୍ନେହମୟୀ, ସେ ମମତାମୟୀ ମା'ଙ୍କ ପାଇଁ ମୋ ସ୍ୱହସ୍ତରେ ରଚିତ ଏକ ସୁନ୍ଦର କବିତା ଆପଣଙ୍କ ସମ୍ମୁଖରେ ପରଖିବା ପାଇଁ ଚାହୁଁଛି। କବିତାର ଶୀର୍ଷକ ମା' ତୁମେ ମମତାର ସୀମାହୀନ ସାଗର। ମା' ତୁମେ ମମତାର ସୀମାହୀନ ସାଗର। ତୁମରି ପ୍ରେମ ସ୍ନେହ ମମତାର ନାହିଁ ଯେ ଅନ୍ତର। ମା' ତୁମେ ମମତାର ସୀମାହୀନ ସାଗର। ମା' ତୁମେ ସଭିଙ୍କ ଘରର ଉଜ୍ଜଳମୟୀ ଆନନ୍ଦର ଦୀପଟିଏ। ମା' ତୁମେ ନିରାଶରେ ଆଶା ଭରସାଟିଏ। ମା' ତୁମ ବିନା ଘର ମୋର ଲାଗେ ନାହିଁ ସୁନ୍ଦର। ମା' ତୁମେ ମମତାର ସୀମାହୀନ ସାଗର। ମା' ତୁମେ ଦୁଃଖରେ ଥାଇ ବି ଖୁସିର ଲହଡ଼ି ଢାଳି ଦେବାର ଜନନୀଟିଏ। ମା' ତୁମେ ହାତ ଧରି ବାଟ ଦେଖାଇବାର ରାହାଟିଏ। ମା' ତୁମକୁ ପ୍ରଶଂସିତ କରିବା ପାଇଁ ନାହିଁ ଯେ ମୋର ଅନ୍ତର। ମା' ତୁମେ ମମତାର ସୀମାହୀନ ସାଗର। ମା' ତୁମେ ଅଜସ୍ର କଷ୍ଟ ବହନ କରି ସନ୍ତାନ ପାଇଁ ଜୀବନ ଦେବାର ଜନନୀଟିଏ। ମା' ତୁମେ ସଭିଙ୍କ ଘରର ଶକ୍ତି ସ୍ୱରୂପିଣୀ ଲକ୍ଷ୍ମୀଟିଏ। ମା' ତୁମେ ମୋ ପାଖେ ନଥିଲେ ସବୁ ଲାଗେ ଯେ ଅନ୍ଧାର। ମା' ତୁମେ ମମତାର ସୀମାହୀନ ସାଗର। ମା' ତୁମେ ମମତାର ସୀମାହୀନ ସାଗର। ତୁମରି ସ୍ନେହ ପ୍ରେମ ମମତାର ନାହିଁ ଯେ ଅନ୍ତର। ମା' ତୁମେ ମମତାର ସୀମାହୀନ ସାଗର। ମା' ତୁମେ ମମତାର ସୀମାହୀନ ସାଗର। ସତରେ ମା' ପରି ଏ ଜଗତରେ ଆଉ କେହି ନାହାନ୍ତି। ମା'ଟିଏ କେତେ ଦୁଃଖ କଷ୍ଟ ସହ୍ୟ କରି ମଧ୍ୟ ସନ୍ତାନ ପାଇଁ ତଥା ନିଜ ପରିବାର ପାଇଁ କେତେ କ'ଣ କରିଥାଏ। ସେଇ ମା'ଙ୍କ ପାଇଁ ସମସ୍ତଙ୍କ ହୃଦୟରେ ପ୍ରେମ ଭରା ଜାତ ହେବା ଉଚିତ। ଯଦି ମୋ କବିତା ଆପଣଙ୍କୁ ଯଦି ମନେ ଛୁଇଁଥିବ ତାହେଲେ ଦୟାପୂର୍ବକ ଆମ ମଧୁର ଭଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।